ବିକାଶର ବାସ୍ତବ ଚିତ୍ର ପରଖିବା ପାଇଁ ଆମେ ଏବେ ରେଢ଼ାଖୋଲ ବ୍ଲକର କଣ୍ଢାଳ ଗାଁ ନିକଟରୁ ସେନାଘାଟି ପର୍ଯ୍ୟନ୍ତ ଯିବା, ଯିଏକି ରେଢ଼ାଖୋଲ ବ୍ଲକର ଆଦର୍ଶ ଗାଁ ଭାବରେ ମାନ୍ୟତା ପାଇଛି। 24 ବର୍ଷର ବିଜେଡି ସରକାରରେ କେବେ ଉଇଁବ ବିକାଶର ସୂର୍ଯ୍ୟ? ବର୍ଷ ପରେ ବର୍ଷ ଗଡ଼ୁଛି, ତଥାପି ବଦଳୁନି ବଞ୍ଚିବାର ଚିତ୍ର। ଏବେ ବି ଅପହଞ୍ଚ ପକ୍କା ରାସ୍ତା, ଶୁଦ୍ଧ ପାନୀୟ ଜଳ, ଶିକ୍ଷା ଓ ସ୍ୱାସ୍ଥ୍ୟ। ପାହାଡ଼ ଜଙ୍ଗଲ ଭିତରେ ସୀମିତ ରହିଯିବ କି ନିରୀହ ଜୀବନ? ପ୍ରତିଶ୍ରୁତି ଦେଇ ଚୁପ୍ ସ୍ଥାନୀୟ ବିଧାୟକ ରୋହିତ ପୂଜାରୀ ଅନ୍ଧାର ରାତିରେ ଗ୍ରାଉଣ୍ଡରେ ପହଞ୍ଚି ବିକାଶର ବାସ୍ତବ ସ୍ଥିତି ପରଖିଲା ଅର୍ଗସ। ତ ଏ ଦୃଶ୍ୟ ବୟାନ କରିଛି ଗାଁରେ କେତେ ବିକାଶ ହୋଇଥିବ। କିଟକିଟ ଅନ୍ଧାର ରାତି, ଚାରିଆଡ଼େ ଘଞ୍ଚ ଜଙ୍ଗଲ ଆଉ ଶୂନଶାନ ରାସ୍ତା, ଦୂର ଦୂର ଯାଏ ନାହିଁ ଆଲୁଅର ଦେଖା। ଅଣଓସାରିଆ ମାଟି, ପଥର ରାସ୍ତାକୁ ମଝିରେ ନାଳ ପାଣିରେ ପଶିଯିବାକୁ ପଡ଼େ। ଏମିତି ପାଖାପାଖି 3 କିଲୋମିଟର ଚାଲି ଚାଲି ଗଲେ ଆସିବ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର ସେନାଘାଟି ଆଦର୍ଶ ଗାଁ, ଯେଉଁଠି ବିକାଶର ବାସ୍ତବତାକୁ ପରଖିବାକୁ ପହଞ୍ଚିଥିଲା ଅର୍ଗସ ଟିମ୍। ଗ୍ରାମବାସୀଙ୍କର ସହଯୋଗରେ ଗାଁରେ ଆମେ ପହଞ୍ଚି ସାରିଛୁ, ଆଉ ଗାଁର ପୁରା ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇବି, ପ୍ରତ୍ୟେକଟି ଲୋକଙ୍କର ପ୍ରତିକ୍ରିୟା ବି ନେବା। ଏ ଗାଁର ଆପଣ ଦେଖୁଥିବେ କାହାରି ଘରେ ବି ଘରର କାନ୍ଥଟିଏ ନାହିଁ, ଜଙ୍ଗଲରୁ ସଂଗ୍ରହ ହୋଇଥିବା ଇଏ କାଠ ଗୁଡ଼ାକ ହିଁ ଘରର ଗୋଟିଏ ଗୋଟିଏ କାନ୍ଥ, ଆଉ ୟା ଭିତରେ ହିଁ ମଣିଷ ଏଠି ଜୀବନ ବିତାଏ, ମଣିଷ ଏଠି ଶୀତ କାକରରେ ପରି ରୁହେ, ପିଲା ଛୁଆଙ୍କୁ ଧରି ଏମିତି ଦୁଃଖ କଷ୍ଟରେ ମାନେ ଜୀବନ ବିତାନ୍ତି। ଏଠାରେ ବଡ଼ ଦୟନୀୟ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି 30ରୁ ଅଧିକ ପରିବାର। ଭଲ ରାସ୍ତା ଖଣ୍ଡିଏ ନଥିବା ବେଳେ ଜରୁରୀକାଳୀନ ପରିସ୍ଥିତିରେ ରୋଗୀ ଗର୍ଭବତୀଙ୍କୁ ଖଟିଆ ସାହା, ସଞ୍ଜ ନହେଲେ ମାଡ଼ି ଆସେ ବନ୍ୟ ଜନ୍ତୁଙ୍କ ଭୟ। ଅସୁବିଧା ବୋଲେ ଆଜ୍ଞା ମେନ୍ କଥା ହଉଛି ଆମ ରାସ୍ତା ଲାଗି, ହେ ଆଠୁଏ ଜଙ୍ଘେ ପାଣିରେ କୌଣସି ଛୁଆ ଆମ ପଢି ପାଠ ପଢି ଯାଇନେବାରକୁ, ତାପରେ କାଇଁ ପେସେଣ୍ଟ ପଡ଼ିଲେ ବି ଆମ୍ବୁଲାନ୍ସ ଫୋନ୍ କଲେ ସାଙ୍ଗେ ସାଙ୍ଗେ ମାହାଲିଙ୍ଗ ଧରି ଆସ, ନହେଲେ ତ କଣ୍ଢାଳ ସେ ପିଚୁ ରାସ୍ତାକୁ ଧରି ଆସ, ଖଟରେ ଭୁକି ରହୁଥିଲୁ ବାଟେ ପଡ଼ିଗଲା, କାହିଁକି ଏଇ ରାସ୍ତା ଲାଗି ବୋଲି ଆମେ ଆଜ୍ଞା ପାଟିକି ଦେଖ ଏନ, କିନ୍ତୁ ଯିଏ ଆମ କାମ ଗୋଟେ କରିବା ଆମ ଗାଁରେ ଆମ ରାସ୍ତାଘାଟ ତାକୁ ହିଁ ଆମେ ସମର୍ଥନ କରୁ। ଆଜ୍ଞା ଭଲ ବୋଲି କେମିତି କହିବୁ, ଆଣିକି ଫୁଟେଇକିରି ପିଉଛୁ, ଚାର ଦିନେ ଦିନେ ପାଣି ନୀଲି ହେଇଯାଉଛି, ଦିନେ ଦିନେ ଧଳା ଦିଶୁଛି, ବାନ୍ତି ହେଉଛି ଆଜ୍ଞା, ଝାଡ଼ା ବାନ୍ତି ଏମିତି ଅନେକ ରୋଗ ହେଉଛି। ଆଜ୍ଞା ଆସିକିରି ଚେକ୍ କରିକିରି ଗଲେ ଭୁବନେଶ୍ୱର ଆମେ ନେଉଛୁ, ଚେକ୍ କରୁଛୁ, ନଳକୂଅ ପାଣି ପିଇବ ନାହିଁ, ଆଉ କୂଅ ପାଣି ବ୍ୟବହାର କରିବ ବୋଇଲେ ପିଉଛୁ ଆଜ୍ଞା, ଆଜ୍ଞା ଚାଲିଛୁନାକିରି ଫୁଟେଇ ଫୁଟାକିରି ଆଜ୍ଞା ଚାଲିଛି ଭଲ ବୋଲି ଆଜ୍ଞା କେମିତି କହିପାରିବୁ, ସେ ତ ରୋଗ ଦୁଃଖରେ ପଡ଼ିଛୁ। ଖାଲି ସେତିକି ନୁହେଁ, ଶୁଦ୍ଧ ପାନୀୟ ଜଳ ଏମାନଙ୍କ ପାଇଁ ସାତ ସପନ। ନଳକୂପରୁ ଆଇରନ୍ ପାଣି ଓ କୂଅରୁ ଦୂଷିତ ପାଣି ପିଇ ଗାଁର 5 ବର୍ଷରେ କିଡ୍ନୀ ରୋଗରେ ଆକ୍ରାନ୍ତ ହୋଇ 10 ଜଣ ପୁରୁଷ ଓ 2 ଜଣ ମହିଳା ଜୀବନ ଯାଇଛି। ଗାଁରେ ଅଙ୍ଗନବାଡ଼ି କି ସ୍କୁଲ ନାହିଁ, ଫଳରେ ଅନେକ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଡୋରି ବାନ୍ଧିଲାଣି। ଗାଁରେ ଅଙ୍ଗନବାଡ଼ି କି ସ୍କୁଲ ନାହିଁ, ଫଳରେ ଅନେକ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଡୋରି ପଡ଼ିଛି। ସେହିପରି ସରକାରୀ ଯୋଜନା ଅପହଞ୍ଚ ପାଲଟିଥିବା ବେଳେ ଝୁମ୍ପୁଡ଼ିରେ ଦିନ କାଟୁଛନ୍ତି ଗ୍ରାମବାସୀ। ମୁଖ୍ୟମନ୍ତ୍ରୀ ତ ବୁଝୁନାହାନ୍ତି ନାହାନ୍ତି, ବିଧାୟକ ବି ବୁଝୁନାହାନ୍ତି ଆଜ୍ଞା, ଆପଣଙ୍କ ତାଙ୍କର ଲୋକ ହେଲେ ବି ତ ଆମ କଥା ଶୁଣୁନାହାନ୍ତି, ସବୁବେଳେ ଚିଠି କରୁଛନ୍, ହଁ ମୁଇଁ ଯାଉଛି, ମୁଇଁ ସବୁ ଲଗେଇଦେବି, ସବୁ ବ୍ୟବସ୍ଥା କରିଦେବି, ରାସ୍ତାଘାଟ କରିଦେବି, ସବୁ ଏ କଥା କହିଲେ। ଆଜି ସରକାର ପୁରୁଣା ସରକାରକୁ କହିଲେ 200 ଦେଇଦେବା, ଲାଞ୍ଚ ଦେଇଦେବା, ସାଙ୍ଗେ ସାଙ୍ଗେ କରିକି କାମ କରିବ, ସେ ସରକାର ସେମାନେ ସବୁବେଳେ ଫସିକରି ଆମ ରାସ୍ତାଘାଟ କିଛି ନାହିଁ, ଆଉ ଚଲୁନାହିଁ କିଛି ନାହିଁ, ତାପରେ ଅଲଗା ସରକାରକୁ ହେଲେ ନୂଆ ସରକାର କରାଯାଉ ଅସୁବିଧା କରୁଛୁ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି କାହିଁକି ସେନାଘାଟି ଗ୍ରାମବାସୀଙ୍କ ପାଇଁ ଅପହଞ୍ଚ ବିକାଶ? କ'ଣ ଏହା ଦୀର୍ଘ ବର୍ଷ ସ୍ଥିର ବିଜେଡି ସରକାରର ରୂପାନ୍ତରୀକରଣ? ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ସ୍ଥାନୀୟ ବିଧାୟକ ରୋହିତ ପୂଜାରୀ, ହେଲେ ସ୍ଥିତି ଯଥା ପୂର୍ବମ୍ ତଥା ପରମ୍, ଏଥର ଭୋଟରେ ଉଚିତ ଜବାବ ଦେବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଅନେକ ଥର ପ୍ରତିଶ୍ରୁତି ଦେଇଛନ୍ତି କିନ୍ତୁ ପ୍ରତିଶ୍ରୁତି ପୂରଣ କରିନାହାନ୍ତି, 25 ବର୍ଷ ସରକାର ଅହଙ୍କାର ଲାଗି ଗ୍ରାମବାସୀଙ୍କୁ କରିଛନ୍ତି ଅଣଦେଖା। ବଡ଼ ପ୍ରଶ୍ନ, କେବେ ଗାଁରେ ବିକାଶର ଚିହ୍ନ ପହଞ୍ଚିବ? ରେଢ଼ାଖୋଲ ସେନାଘାଟି ଗାଁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଶଙ୍କର ପୃଷ୍ଟି, କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।